ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। କିନ୍ତୁ ବନ୍ଧୁଗଣ, ଏହି ପରିବାରଟିକୁ ଆପଣ ଦେଖନ୍ତୁ। ଏହି ପରିବାର ଜମାରୁ ଭଲରେ ନାହିଁ। ସେମାନେ 2023 ମସିହାରେ ବି ପାଲ ବାନ୍ଧି ଚଳୁଛନ୍ତି। ଏଇ କଥା ପ୍ରଥମ ନୁହଁ, ଏମିତି ଅନେକ ପରିବାର ଅଛି ଯିଏକି ପାଲ ତଳେ ଜୀବନ କାଟୁଛି। କିନ୍ତୁ ଓଡ଼ିଶାର ଶାସନ କରୁଥିବା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସବୁବେଳେ କହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଓଡ଼ିଶାକୁ ବାରମ୍ବାର ନମ୍ବର ୱାନ୍ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଏହି ରାଜ୍ୟର ଚିତ୍ର ଆପଣ ସମସ୍ତେ ଦେଖନ୍ତୁ। ତେବେ 2017 ମସିହାରେ ଏକ ନିର୍ବାଚନୀ ପ୍ରଚାର ବା ଉତ୍ତରପ୍ରଦେଶ ସାଧାରଣ ନିର୍ବାଚନ ସମୟରେ ମୋଦିଜୀ ଗୋଟିଏ କଥା କହିଥିଲେ, ଯେତେବେଳେ ବିରୋଧୀ ଦଳ ମୋଦିଙ୍କୁ ଟାର୍ଗେଟ୍ କରିଥିଲେ ଯେ ଦୀପରୁ ତେଲ ନେଉଛନ୍ତି ପିଲାମାନେ ଉତ୍ତରପ୍ରଦେଶରେ, ମୋଦି ସରକାରରେ ଥାଇ ତାଙ୍କ ପାଇଁ କ'ଣ କରୁଛନ୍ତି, ସେତେବେଳେ ମୋଦିଜୀ କହିଥିଲେ, ଭାଇ और बहनों, गरीबी नहीं देखी तो उड़ीसा जाओ, उड़ीसा में गरीबी देखना, उड़ीसा के नगड़ा में जाओ। ତ ସେଇ ନଗଡ଼ା ଅଞ୍ଚଳର ଗରିବୀ ହେଉ, ଦାନ ମାଝୀ ଘଟଣା ହେଉ, ଯାହାକି ସାରା ରାଜ୍ୟକୁ ଗୋଟେ ମାନେ ଲଜ୍ଜାର ଚାଦରରେ ଢାଙ୍କି ଦେଇଥିଲା, ଅବା ଏମିତି ଅନେକ ଜିନିଷ ହେଉ ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି, ବଲାଙ୍ଗୀରର ଗୋଟେ ଘଟଣା ଥିଲା। ଏମିତି ଅନେକ କଥା ଅଛି ଯାହାକି ଆମେ ସାଧାରଣତଃ ସୋସିଆଲ ମିଡ଼ିଆରେ ଦେଖୁ। କିନ୍ତୁ ଏଇ ପରିବାରର ଦୃଶ୍ୟ ଦେଖନ୍ତୁ, ଦେଖିଲେ ତ ବନ୍ଧୁଗଣ ଗରିବୀର କିଏ ସାଥୀ ନାହିଁ। ତେବେ ଆମ ସରକାର ବାରମ୍ବାର କହୁଛନ୍ତି ଗରିବୀ ମୁକ୍ତ ଓଡ଼ିଶାର ନିର୍ମାଣ ହେଉଛି, ଟଙ୍କିକିଆ ଚାଉଳ ଦିଆଯାଉଛି, 5 ଟଙ୍କିଆ ଡାଲମା ଭାତ ଦିଆଯାଉଛି, ତାହେଲେ ଗରିବ ଆସିଲେ କେଉଁଠୁ? କିନ୍ତୁ ଆମେ ସମସ୍ତେ ଗୋଟେ ଜିନିଷ ବୁଝିବା ଦରକାର, ଯେଉଁ ନେତାମାନଙ୍କୁ ଏଇ ଗରିବ ଲୋକମାନେ ଭୋଟ ଦେଉଛନ୍ତି ତାଙ୍କ ପରିବାରର ଆଜି ଅବସ୍ଥା କ'ଣ? ଆସନ୍ତୁ ଦେଖିବା ବିଜୁ ବାବୁଙ୍କ ବଡ଼ ପୁଅ ଅର୍ଥାତ୍ ପ୍ରେମ ପଟ୍ଟନାୟକଙ୍କ ପରିବାର ବିଷୟରେ। ଇଏ ହେଲେ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକଙ୍କର ଦୁଇଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀର ଝିଅ ଯିଏ, ତାଙ୍କ ନାଁ ହେଉଛି ଗାୟତ୍ରୀ ପଟ୍ଟନାୟକ। ଗାୟତ୍ରୀ ପଟ୍ଟନାୟକଙ୍କ ବିବାହ ହୋଇସାରିଛି। ଗାୟତ୍ରୀ ପଟ୍ଟନାୟକଙ୍କର ଗୋଟେ ପିଲା ଅଛି ଏବଂ ପ୍ରେମ ପଟ୍ଟନାୟକଙ୍କ ଦ୍ୱିତୀୟ ସ୍ତ୍ରୀର ପିଲା ହେଉଛନ୍ତି ଅରୁଣ ପଟ୍ଟନାୟକ। ଏମାନଙ୍କ ଜୀବନ ଦେଖନ୍ତୁ, ଏମାନଙ୍କ ରହିବାର ଅନ୍ଦାଜ ଦେଖନ୍ତୁ। ଯେଉଁଠି କିଛି ଦିନ ତଳେ ଆମେମାନେ ଆପଣଙ୍କୁ ଏକ ଭିଡ଼ିଓରେ ଦେଖାଇଥିଲୁ କେମିତି ଭାବରେ ନବୀନ ବାବୁ ନିଜର ଭାଇକୁ ପଚାରୁନାହାନ୍ତି, କିନ୍ତୁ ସମାନ ଭାବରେ ଦେଖନ୍ତୁ ବିଜୁ ବାବୁଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କ ରହିବା। ସେ ଜଣେ କୋଟିପତି, ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ଦୁଇଟି ସ୍ତ୍ରୀ ଅଛି। କିନ୍ତୁ ସମାନ ଭାବରେ ଆମ ଓଡ଼ିଶାର ସ୍ଥିତି ଆପଣ ଦେଖନ୍ତୁ। ଓଡ଼ିଶାରେ ଲୋକ ଖାଇବାକୁ ପାଉନି, ଦାନ ମାଝୀ ନିଜ ସ୍ତ୍ରୀ ପାଇଁ ଆମ୍ବୁଲାନ୍ସଟେ ପାଉନି। କ'ଣ ଏହା ସମାନତା? କ'ଣ ଏହା ମୁଖ୍ୟମନ୍ତ୍ରୀଙ୍କର ଭଲ ଭାବମୂର୍ତ୍ତି? କ'ଣ ଏହା ମୁଖ୍ୟମନ୍ତ୍ରୀଙ୍କର ନାଁରେ ଯେଉଁ ଗୀତ ଆସିଥିଲା, 200 ଟଙ୍କିଆ ଚପଲ ପିନ୍ଧୁଛନ୍ତି ଏବଂ ଗୋଟିଏ ଧୋତି ଗୋଟିଏ ପାଇଜାମା ପିନ୍ଧୁଛନ୍ତି, ଏହା କେବେ ବି ସଠିକ୍ ନୁହେଁ। ଏଡିଆର୍ ରିପୋର୍ଟ ଆପଣମାନେ ଦେଖନ୍ତୁ। ଏଡିଆର୍ ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି 64 କୋଟି ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ପିଉଥିବା ମଦର ଦାମ ବି ଅନେକ, ମୁଖ୍ୟମନ୍ତ୍ରୀ ଟାଣୁଥିବା ସିଗାରେଟ୍ର ଦାମ ଅନେକ। ଗରିବ ରାଜ୍ୟର ଧନୀ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତଥାପି ଲୋକଙ୍କୁ ନିର୍ମଳ ଭାବମୂର୍ତ୍ତିର ଗୋଟେ ଦ୍ୱାହି ଦେଇ ବାରମ୍ବାର ନିର୍ବାଚନୀ ମଇଦାନକୁ ଓହ୍ଲାଉଥିବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ବିଷୟରେ ଆପଣମାନେ କ'ଣ କହିବେ ଆଜିର ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ। ଏ କଥା ମୋର ନୁହେଁ, ଏ କଥା ସାଧାରଣ ଜନତାଙ୍କର, ଏ କଥା 4.5 କୋଟି ଓଡ଼ିଆଙ୍କର। ମୁଁ ହେଉଛି ଭଏସ୍ ଅଫ୍ ଓଡ଼ିଶା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।